କାଁ ବୋଲସନ୍ ହେନ୍ତା କଥା। ଦେଖନ୍ତୁ ଆଜ୍ଞା, ଲୋକ ନିଜର ଦେଶର ଜାତିର ନାଁ ସିନା କରବାର ଲାଗି ଚାହେଁସନ୍, ହେଲେ ଆମରି ନେତାମାନେ ତ ବୁଆ ଚାରିଆଡ଼େ ନାଁ ରଖା କରିଦେଲେନ। ଦେଖୁନ୍ ଯେ ଯାଇ ଗଲେ ସବୁ ନେ କହିଲେ ଆମେ ଗରିବ, ଆମର ଦେଶ ଗରିବ, ଆର୍ କେତେ କାଣା ଥିବି ଗରିବ ଏ। ଖୋ ନିଜକେ ତ ଗରିବ କହିଲେ ଠିକ୍ ଏ, କାଁ କରି ବଇଲେ ଜଣା ପଡ଼ୁଛି କିନି କିଛି ନି ବଇଲେ ବି ଇତାକର ମନଟା ଗରିବ ଏ ବୋଲି। ହେଲେ ଇ ଦେଶ ଆର୍ ଜାତିଟା କେନ୍ତା କରି ଗରିବ ହେଲେ କହୁନ୍ ତ? କାଣା କାଣା ନାଇଁ ନ ଇ ଦେଶେ, ଆର୍ ଦୁନିଆର କେନ୍ କେନ୍ ଆଡ଼େ ଇ ଦେଶର ମହକ ନାଇଁ ଯାଇ। କାଏଁଥିର ଲାଗି ତନେ ହେ ତୁର୍କ, ଆଫଗାନ, ମୋଗଲ ଆର୍ ଗୁରା ଲୋକ ଥରଥର କରି ନର୍ଦୁଥିଲେ ଆର୍ ଇହାଦେ ବି ହେ ଦାର ବନ୍ଦ ନି ହେବାର ତାଲି। କଲମ୍ବସ ବଲବାର ଲୋକଟେ ପରେ ଭାରତ ଭାରତ ବୋଲି ବାମି ବାମି ମରିଗଲା। ଇତିହାସକେ ପଚରାଲେ ପରେ କହୁଛେ ଭାସ୍କୋଡା ଗାମାର ଆଁ କାଁ ହେଲା ଯେ ଝିଲମିଲି ଗଲା ଯେ। ହୁଏନସାଂ ଆର୍ ଫାଇୟାନର ଡାଏରୀ ପରେ ବତଉଛେ ଭାରତ ଭାରତ ଏ ବୋଲି। ନି ହେଲେ କାଣା ହେ ଲୋକେ ଆମର ଇ ଦୁଃଖ ଦରବକେ ଚାଟିକରି ଉଷ ଲଗାବାର ଲାଗି ଘିଚି ହଉଛନ୍ ଭାଇ ଯେ। ଦେଖୁନ୍ ଯେ ବାହାରିଆ ଲୋକେ ତ ଇ ଦେଶକେ ତ ଲୁଟବାର ଲାଗି ଆସୁଥିଲେ, ହେଲେ କାଣା ଦେଖିଲେ କେଜାନେ ଭାଗେ ଇଠାନେ ରଚି ବସିଗଲେ। ଆର୍ ଭାଗେକୁ ଭାଗ ଭାଗ କରି ଖେଦା କରାଗଲା ଯେ ଜୋନ୍ ଜୋନ୍ ଫୁଟିଦେଲେ ଇଣ୍ଡିଆ ଇଜ୍ ଗ୍ରେଟ୍ ବୋଲି। ଆରୁ ଇ ଆମର ଲୋକେ ଶାସନ ପାଇଲେ ରାଜ କଲେ ଯେ ଏତାକର ଲାଗି ଆମେ ଗରିବ ହେଇଗଲୁ। ଆର୍ ଆମର ଦେଶ ଆର୍ ଜାତି ବି ଗରିବ ହେଇଗଲା। ଯଦି ଇଠାନେ ଏତାକୁ ହେନ୍ତେଇ ଗନ୍ଧୁଛେ ବେଲେ କାଁ କରି ତନେ ଇଠାନେ ସରକାର ବନାବାର ଲାଗି ହେତେ ଘିଚି ରାଗଡ଼ି ହେଉଛନ୍। ନି କରତେ ଲୋକକୁ ତାକର ମରନେ ମରି ଦେତେ, ଦେଶ ଭାସିଗଲେ ଯଉ କାଣା ତାକର ଦେହ କଲା ଲାଗତା ଭାଇ ଯେ। ଏ ବୁଆ କିଛି କରବେନି, କହିବାର ଛାଡ଼ବେନି। ଏଟା କାଣା ବୁରୁ କି ଅଁଏଲା ହେଇଛେ ଯେ ଗଛୁ ତୁଲି ଆନଲେ ହେବା। ଆଚ୍ଛା ମାନି ନେଲୁ ଇହାଦେକା ଧନର ଅଭାବ ଅଛେ ଇ ଦେଶେ। ଯେ ଯାହାର ମୁହେଁ ଖର୍ଚ୍ଚା କରି ବସଲେ, ଲୁନ୍ କରି ଘି ପିଇଲେ ଦେଶଟା ଗରିବ ନି ହେଇଯିବା କେଁ? ଧନ ନାଇଁ ହେଲା ଯେ କାଣା ହେଲା, ମନ ଫେର ତ ଅଛେ। ଦେଶର ପଛେ 135 କୋଟି ଲୋକ ତ ଅଛନ୍। ଏତାକୁ ଉଚିତ କାମେ ଲଗାଯାଉ, ଦେଖମା ଦେଶର ଉନ୍ନତି କେନ୍ତା ନି ହେବା ଯେ। ଆର୍ ଲୋକକୁ ଭକୁଆ ବନେଇ ଖାଲି ଫାଇଲ ଚାଷ କରି କରି କାଗଜେ ପତ୍ରେ ସବୁ ଖାଇଦେଲେ ଲୋକ ଗରିବ ନି ହେବେ କେଁ? ଆର୍ ଦେଶ ଥରେ ଭାବି ଦେଖୁନ୍ ତ।